ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ, ଆପଣ ଦେଖୁଛନ୍ତି ତୁଳସୀ ମାନସୀ ହାଣ୍ଡିଶାଳ। ଏଠାରେ ଆମେ ପ୍ରତିଦିନ ସହଜ ଓ ସ୍ୱାଦିଷ୍ଟ ଘରୋଇ ରେସିପି ନେଇ ଆସୁଛୁ। ଆଜି ଆମେ ବନାଇବାକୁ ଯାଉଛୁ ବହୁତ ସ୍ୱାଦିଷ୍ଟ ଭେଜ୍ ମୋମୋସ୍। ଚାଲନ୍ତୁ, କିପରି ଏହାକୁ ସହଜ ଭାବେ ଘରେ ବନାଇ ପାରିବା। ପ୍ରଥମେ ଆମେ ଗୋଟେ ପାତ୍ରରେ କିଛି ମଇଦା ନେଇ ନେବା। ମଇଦା ଉପରେ ଗୋଟେ ଚାମଚ ତେଲ ଆଉ ହାଲକା ଲୁଣ ନେଇଯିବା। ଏହାକୁ ହାତରେ ଭଲସେ ଗୋଳେଇ ନେବା, ଯାହାଫଳରେ ମଇଦା ଆଉ ତେଲ ଭଲ ଭାବରେ ମିଶିଯିବ। ତାପରେ ହାଲକା ହାଲକା ଉଷୁମ ପାଣି ଦେଇ ମଇଦାଟିକୁ ଭଲରେ ଚକୁଟି ଦେବା। ମଇଦାଟି ଭଲସେ ଚକୁଟିଲେ ମୋମୋସ୍ ଆମର ଟାଣ ହେବନି, ନରମ ରହିବ। ଚକୁଟି ସାରିବା ପରେ ଅଳ୍ପ ତେଲ ଦେଇ ଅଧଘଣ୍ଟା ଘୋଡ଼ାଇ ରଖିଦେବା। ଷ୍ଟଫିଂ ବନେଇବା ପାଇଁ ଆମେ ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ବନ୍ଧାକୋବି ନେଇଛୁ। ଏହାକୁ ଆମେ ଚପରରେ ଚପ୍ କରି ନେଇଛୁ। ଆପଣମାନଙ୍କ ପାଖରେ ଯଦି ଚପର ଥିବ, ତାହେଲେ ଚପ୍ କରିବେ, ନହେଲେ ଛୁରୀ ସାହାଯ୍ୟରେ ବି କାଟିପାରିବେ। କାଟି ସାରିବା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସଜେଇ ରଖିନେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କରେଇ ଗରମ ହୋଇସାରିଛି। ଆମେ ଏବେ ଏଡ୍ କରିବା 2 ଚାମଚ ସୋରିଷ ତେଲ। ତେଲ ଗରମ ହୋଇସାରିଛି। ଏବେ ଦେବା ଆମେ ପିଆଜ। ପିଆଜ ହାଲକା ମଉଳି ଆସିଲାଣି। ପୂର୍ବରୁ ଚପ୍ କରି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଏଥିରେ ଏଡ୍ କରିନେବା। ଆମେ ଏହାକୁ ଗୋଟେ ମିନିଟ୍ ଭଲସେ ଭାଜି ନେବା। ଭାଜି ସାରିବା ପରେ କାଟି ରଖିଥିବା ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବିକୁ ସେ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ବନ୍ଧାକୋବିରୁ ପାଣି ଅଂଶ ନ ଯାଇଛି। ବନ୍ଧାକୋବି ଭଲରେ ଭାଜି ହୋଇଗଲାଣି। ଏବେ ଆମେ କ୍ୟାପ୍ସିକମ୍କୁ ଏଡ୍ କରିଦେବା। ହାଲକା ଫ୍ରାଏ କରିବା ପରେ ଗାଜର ପକାଇ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ଗୋଳେଇ ନେବା। ଆମେ ଦେବା ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଏବଂ ହାଫ୍ ଚାମଚ ବ୍ଲାକ୍ ପେପର୍ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ମୋମୋ ଷ୍ଟଫିଂ। ଅଧଘଣ୍ଟା ପୂର୍ବରୁ ଢାଙ୍କି ରଖିଥିବା ମଇଦାକୁ ବାହାର କରି ଆମେ ଏବେ ଛୋଟ ଛୋଟ ସେପ୍ରେ ଗୁଳା କରିଦେବା। ବେଶୀ ମୋଟା କି ବେଶୀ ପତଳା ନ କରି ମିଡ଼ିୟମ୍ ସାଇଜ୍ରେ ବେଲି ନେବା। ଏବେ ଆମେ ଷ୍ଟଫିଂ ଦେଇ ମୋମୋ ସେପ୍ରେ ଏମିତି ଭାବେ ଗଢ଼ି ନେବା। ଏବେ ଆମେ ଗ୍ୟାସ୍ ଅନ୍ କରି ମୋମୋ ଷ୍ଟିମ୍ କରିବା ପାଇଁ ଛାଞ୍ଚ ବସାଇ ନେବା। ଛାଞ୍ଚରେ ଏବେ ପାଣି ଦେଇ ଫୁଟେଇ ନେବା। ଫ୍ଲେମ୍ରେ ମୋମୋ ନ ଲାଗିବା ପାଇଁ ଅଳ୍ପ ତେଲ ଦେଇ ଚାରିଆଡ଼େ ଖେଳେଇ ନେବା। ପାଣି ଏବେ ଗରମ ହୋଇସାରିଲାଣି। ମୋମୋ ଷ୍ଟିମ୍ କରିବା ପାଇଁ ଫ୍ଲେମ୍ରେ ପକାଇ ନେବା। ମୋମୋକୁ ଆହୁରି ସଫ୍ଟ କରିବା ପାଇଁ ଆମେ ଏଠି ବଟର୍ ପକାଇ ନେଇଛୁ। ଆପଣ ଚାହିଁଲେ ତେଲ ପକାଇ ପାରିବେ। ମୋମୋକୁ ଷ୍ଟିମ୍ ହେବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏବେ ଢାଙ୍କୁଣା କାଢ଼ିବା। ବହୁତ ସୁନ୍ଦର ଭାବରେ ଷ୍ଟିମ୍ ହେଇସାରିଛି। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୋମୋ ନରମ ଲାଗୁଛି ଏବଂ ମସଲା ବି ଭରପୁର ମାତ୍ରାରେ ଅଛି। ଆପଣମାନେ ଏହାକୁ ଟମାଟୋ ଚଟଣି କିମ୍ବା ଟମାଟୋ କେଚପ୍ ସହିତ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ। ରହିଲି, ଜୟ ଜଗନ୍ନାଥ।